नीलाद्रुशङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं सञ्चितं चाग्रजेलं भद्राय वामभागे रथचरणयुतं ब्रह्मरुद्रेन्द्रवन्यं वेदानां सारमेकं शकलगुणयुतं ब्रह्मदारुं स्मरामि। जय जगन्नाथ। मु आज आपमानंकु शुभम क्रिएशन रो आमर कथा कार्यक्रम को स्वागत करुछि। ये आम संस्कृतिर कथा, आम परंपरा कथा, आमर कथा। आज आमे अतिथि भाव रे पाइछु श्रीमती एलोरा मिश्र को। सीए जड़े कवि, जड़े प्राबंधिका, जड़े गायिका, जड़े आध्यात्मिक लेखिका एवं समाज शेषे से जड़े प्रवचिका मध्य। धर्मशास्त्र पाई से राज्यपाल पुरस्कार, राजधानी पुस्तक मेला पुरस्कार, कलिंग साहित्य पुरस्कार एवं अनेक पुरस्कार से पाई सारिछंती। अद्यावधि 17 खंड पुस्तक बाहरी प्रकाशित मध्य हो सारी। आज बड़ खुशी कथा, जड़े बहुमुखी प्रतिभा आम आज आम अतिथि भाव पाई मु श्रीमती मिश्र को स्वागत जनाऊँ। श्रीमती मिश्र नमस्कार। जय जगन्नाथ। जय जगन्नाथ। आपन को मोर प्रथम प्रश्न, आप देखते विभिन्न समय रे ओडिशा विभिन्न जगह रे आप प्रवचन दे अच्छा आज आप कहे कि श्री जगन्नाथ स्वरूप कौन? परमानंद पुरुषोत्तम पद्मनाभम नारायणम गोविंद गोपाल नमः नमस्ते जगन्नाथाय नमः। से ही अनादि अनंत सर्वनियंता सर्वशक्तिमान सर्वव्यापक परम ब्रह्म श्री चरण भक्ति प्रणाम। श्री जगन्नाथ तो हूँ अवतारी पुरुष, विभिन्न जुगरे विभिन्न अवतार नहीं से यही भूपृष्ठ को पवित्र कर सत्य जुगरे नरनारायण, त्रेतायरे श्रीराम, द्वापर श्रीकृष्ण एवं कली जुगरे श्री जगन्नाथ, पुणी केत मत्स्य कच्छप बामन परशुराम इत्यादि श्री जगन्नाथ, श्री बलभद्र, देवी सुभद्रा तथा कर्मर प्रतीक श्री सुदर्शन। ये जो चतुर्धा मूर्ति सर्व वेदांत सार कल्प वृक्ष तथा कली युगर मनीष को ये भवसागर पारिक एक नौका सदृश कलिजुगर जो पारी हे मान श्री जगन्नाथ नाम ही मान आम संस्कृत श्रीमद भागवत महापुराण वर्णित अच्छे प्रथम स्कंध तृतीय अध्याय श्री विष्णु एकम अवतार श्री जगन्नाथ विष्णु एकम अवतार श्री जगन्नाथ एणु से हूँ अनादि अनंत सचित आनंदमय लीलामय सच्चिदानंद स्वरूप वर्णना करने वेद मध्य समर्थ नुहति साक्षात सरस्वती माता तथा ब्रह्माजी समर्थ को वर्णना करने साक्षात सरस्वती माता ब्रह्मा जी सक्षम नुहति आम तो मनीष मात्र आम कम स्वरूप कौन तथा आपण श्री जगन्नाथ स्वरूप विषय माने बहुत बढ़िया कहले एवं आम जोटा कि अजणा कथा आम आपठ जानवाक निवर धन्यवाद देवी। अच्छा आपण आमको भाव विनोदिया विषय कहले भक्ति एवं भक्त बसल विषय कहले एपण को प्रश्न कि जो रथ जात्रा आम मनरे कि भाव उद्रेक कै आज रथ जात्र
ଆମେ କି ଶିକ୍ଷା ଲାଭ କରିଥାଉ? ଆପଣ ଯୋଉ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆପଣ କହିଲେ, ଆମର ରଥଯାତ୍ରା ଏବେ ଯୋଉଟା ନବଦିନ ଯାତ୍ରା ଆମର ହଉଛି, ଯୋଉଟା ମାଉସୀ ମନ୍ଦିରକୁ ପ୍ରଭୁ ଯାଆନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା ଏବଂ କର୍ମ ଜ୍ୟୋତିକ ଶ୍ରୀ ସୁଦର୍ଶନ ଯାଆନ୍ତି। ଆଚ୍ଛା, ଯୋଉ ରଥଯାତ୍ରା ଆମ ମନରେ କି ଭାବ ଉଦ୍ରେକ କରେ ଏବଂ ଏଇ ରଥଯାତ୍ରା ଆମର କି ବିଶେଷତ୍ୱ ବହନ କରୁଛି ଆମ ସମାଜ ପାଇଁ? ରଥଯାତ୍ରା ହେଉଛି ସର୍ବଧର୍ମର ପ୍ରତୀକ, ସମନ୍ୱୟର ପ୍ରତୀକ। ଏହା ହେଉଛି ସର୍ବଭାରତୀୟ ସ୍ତରରେ କଥା ନୁହେଁ, ସର୍ବବିଶ୍ୱ ସ୍ତରରେ ଏହା ଆଧ୍ୟାତ୍ମିକ ମହୋତ୍ସବ। ଏହା ଆମକୁ ବସୁଧୈବ କୁଟୁମ୍ବକ ଭାବ ଜାଗ୍ରତ କରିଛି। ଭଗବାନଙ୍କ ଶ୍ରୀ ବିଗ୍ରହ ରଥ ଆରୂଢ଼ ଭଗବାନଙ୍କର ଶ୍ରୀ ବିଗ୍ରହକୁ ଦର୍ଶନ କରିବା ପାଇଁ ତଥା ତାଙ୍କ ରଥର ଦୌଡ଼ିକୁ ସ୍ପର୍ଶ କରିବା ପାଇଁ ଟାଣିବା ପାଇଁ ଭକ୍ତ ଉତ୍ସାହର ସହିତ ଉତ୍କଣ୍ଠିତ ସହିତ ଅପେକ୍ଷା କରିଥାଏ, ପ୍ରତୀକ୍ଷା କରିଥାଏ। ଯେତେବେଳେ ସେ ସବୁବେଳେ ତ ସେ ବାହାରିବେ ନାହିଁ, ସମସ୍ତଙ୍କ ପାଇଁ ଯୋଉ ଏ ରଥଯାତ୍ରା ହେ ସମସ୍ତଙ୍କ ପାଇଁ ଗୋଟେ ପ୍ରକୃଷ୍ଟ ସମୟ, ଯେମିତି ଯୋଉଟା ଦୌଡ଼ି କଥା ଆପଣ କହିଲେ, ଛୁଇଁବା ପାଇଁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ବି ପଡିଥାଏ। କେହି କେହି ସେଥିପାଇଁ ଭାବୁକ ଭକ୍ତ କହିଥାନ୍ତି ଯେ ଆମ କାଳିଆ ପରି ଠାକୁର ଏଇ ଜଗତରେ ନାହିଁ। ସତେ ଯେମିତି ସେ କହୁଛନ୍ତି ଯେ ଭକ୍ତ ମୋ ପାଖକୁ କାହିଁକି ଆସିବ ଦର୍ଶନ କରିବା ପାଇଁ, ମୁଁ ନିଜେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏଣୁ ଏହି ରଥଯାତ୍ରା ହେଉ କି ବାହୁଡ଼ା ଯାତ୍ରା ହେଉ, ଭାତୃଭାବ, ଭାଇଚାରା ଭାବ, ବିଶ୍ୱ ପ୍ରେମ, ବିଶ୍ୱ ଭାତୃତ୍ୱ ଭାବ ଜାତ କରାଇଥାଏ। ରଥଯାତ୍ରାରେ କି ଧନୀ କି ଗରିବ, ଶାକ୍ତ ଧର୍ମ ହୁଅନ୍ତୁ, ଜୈନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଆମର ବୌଦ୍ଧ ଧର୍ମ ହୁଅନ୍ତୁ, କିମ୍ବା ବ୍ରାହ୍ମଣ କ୍ଷତ୍ରିୟ ଶୂଦ୍ର ବୈଶ୍ୟ ଆରମ୍ଭ କରି ଚଣ୍ଡାଳ ପର୍ଯ୍ୟନ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠାରେ ନିଜ ନିଜର ମତାନ୍ତର ମନାନ୍ତର ବାଦ ବିବାଦକୁ ଭୁଲି ଏକଜୁଟ ହେଇଥାନ୍ତି ରଥଯାତ୍ରାରେ ସମସ୍ତେ ଏକାକାର, ଜାତି ନାହିଁ, ଧର୍ମ ନାହିଁ, ଛୋଟ ବଡ ଭାବ କିଛି ହିଁ କିଛି ନାହିଁ। ଓଡ଼ିଶା ସଂସ୍କୃତି କହିଲେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ହିଁ ବୁଝାଯାଏ। ଏଣୁ ଏହି ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ ହୋଇଥାଏ, ଜାତି ଭେଦଭାବ ଦୂର ହୋଇଥାଏ, ଆଉ ବସୁଧୈବ କୁଟୁମ୍ବକ ଭାବଟା ସମସ୍ତଙ୍କ ଭିତରେ ଜାଗ୍ରତ ହୋଇଥାଏ। ସତରେ ଶ୍ରୀ ଜଗନ୍ନାଥ ଜଗତର ନାଥ, ସମସ୍ତଙ୍କର ନାଥ, ଯାହାଙ୍କ ପାଇଁ ସମୟ ସମୟ। ଶ୍ରୀମତୀ ମିଶ୍ର, ଆପଣ ପ୍ରବଚନ ଦିଅନ୍ତି ଏବଂ ଏହି ପ୍ରବଚନ ଦେବା ପାଇଁ ଆପଣ ଗାଁ ଗଣ୍ଡା ଅନେକ ଜାଗାକୁ ନିଶ୍ଚୟ ଯାଉଥିବେ। ଆଚ୍ଛା, ଆପଣ ଯୋଉ ପ୍ରବଚନ ଦେବା, ଆପଣ କେତେ ବର୍ଷ ହେଲା ଆପଣ ପ୍ରବଚନ ଦେଉଛନ୍ତି ବା କେବେଠୁ ଆପଣ ଆରମ୍ଭ କଲେ? ତାପରେ ବିବାହ ହେଲା, ମୋ ସ୍ୱାମୀ ଦେଖିଲେ ଯେ ସୁନ୍ଦର ସୁନ୍ଦର ଲେଖା ଗୁଡାକ ରହିଛି, ସେଟାକୁ ପ୍ରକାଶିତ କରିଦିଏ। ସେ ଯେତେବେଳେ ପ୍ରକାଶିତ କରିଦେଲେ ବହିଟା କ୍ଷୁଦ୍ର ପୁସ୍ତିକା ବୋଲି ପ୍ରଥମ ବହିଟା ମୋର ଜନମାନସରେ ସେଟା ପ୍ରତିକ୍ରିୟା ଲାଭ କରିଥିଲା, ପ୍ରଚାର ପ୍ରସାର ଆଗକୁ ହେଲା। ଏଣୁ ସମସ୍ତେ ଯେତେବେଳେ ବାପା କଲେ ମୋତେ ଖୁସି ଲାଗିଲା। ସେମିତି ବହୁତ ଲେଖା ବି ଗୁଡ଼ା ଥିଲା, ମୋର ଗଳ୍ପ କବିତା ବହୁତ ଲେଖା ବି ଥିଲା। ମୁଁ ପ୍ଲସ୍ 2 ପ୍ଲସ୍ 3 ପଢିଲା ବେଳେ ଏମ୍ ଏ ପଢିଲା ବେଳେ ଲେଖୁଥିଲି, ସେ ସବୁକୁ କଲେକ୍ସନ କରିକିନା ପୁଣି ଗଳ୍ପ ବହିଟା। ତାପରେ ଗଳ୍ପ ପୁସ୍ତକ 3 ଖଣ୍ଡ, କବିତା ପୁସ୍ତକ 4 ଖଣ୍ଡ, ଆଧ୍ୟାତ୍ମିକ ପୁସ୍ତକ 11 ଖଣ୍ଡ ସେଭଳି ଲେଖିଲି, ଆଉ ଅଧ୍ୟାୟ ଲେଖି ଚାଲିଛି। ତାପରେ ମନରେ ଥରେ ମୋର ଗୋଟେ ପ୍ରଶ୍ନ ଆସିଲା, ଏ ଯୋଉ ମୁଁ ଆଧ୍ୟାତ୍ମିକ ବହି ଗୁଡାକ ଲେଖୁଛି, କେତେ ଜଣଙ୍କୁ ମୁଁ ଦେଇପାରିବି, କେତେ ଜଣ ଟଙ୍କା ଦେଇକି କିଣିପାରିବି, କେତେ ଜଣ ପଢିପାରିବେ? ଏଣୁ ମୁଁ ଭାବିଲି ଏହାକୁ ଯଦି ମୁଁ ପ୍ରବଚନ ଆକାରରେ ଯଦି କିଛି କହିବି, ତାହେଲେ ହଜାର ହଜାର ଲୋକ ଶୁଣିବେ, ଲୋକମାନଙ୍କ ପାଖକୁ ବି ପହଞ୍ଚିବ, ପହଞ୍ଚିବ,
जो साहित्यिक शब्द गुडाक साधारण जनता बुझीबार मुस्किल हुए कष्टकर हुए तेणु से प्रयास कर प्रथम बलांगीर ब्राह्मणपड़ा भागवत मंदिर अच्छी से प्रत्येक दिन शनिवार प्रत्येक सप्ताह शनिवार रविवार को प्रवचन देजे दरभा गली बरपाली बरपाली गली बरगढ़ गली सहला गली दरभा सालेपटा ଭଗବାନ ନାମ ଗୋଟେ ଅମୃତ ସଦୃଶ ସତରେ ଯିଏ ଥରେ ପାନ କରିଛି ମାନେ ସିଏ ହିଁ ଜାଣିଛି। ଆଚ୍ଛା ଦେଖନ୍ତୁ ଏଇ ଯୋଉ ଆପଣ ପ୍ରବଚନ କରିବା ସମୟରେ ନିହାତି ଭାବରେ କିଛି ଭଜନ ଜଣାନ୍ତି ଗାଉଥିବେ ନିଶ୍ଚୟ ଗାଉଥିବେ। ଆଚ୍ଛା ଆପଣ ଗୋଟିଏ ଗାଇକି ଆମକୁ ଶୁଣିଲେ କେମିତି ହୁଅନ୍ତା? ଶୁଣିବି ଯେହେତୁ କଳିଯୁଗର ମଣିଷର ମନଟା ଭାରି ଚଞ୍ଚଳ, ମନଟା ଏଠି ଥିବ ଆକ୍ଷଣ କିଏ କୋଉ କୋଲକାତାରେ ଯାଇକି ପହଞ୍ଚିବେ। ଭଗବାନ ତତ୍ଵ ସ୍ୱରୂପ ବିଷୟରେ କହିଲା ବେଳେ ଭକ୍ତବୃନ୍ଦ ଭଜନଟାଏ ମଧ୍ୟ ଶୁଣିବା ପାଇଁ ଚାହିଁଥାନ୍ତି, ଏଣୁ ସେଥିପାଇଁ ସେମାନେ ମତେ କୁହନ୍ତି ମଧ୍ୟ ମଝିରେ ମଝିରେ ଭଜନ ପ୍ରାଣ ଗାଇବା। ଏଣୁ ଅନେକ ତ ଭଜନ ପ୍ରାଣ ଗାଇଛି, ସେ ମଧ୍ୟରୁ ଗୋଟେ ଗାଇକି କପାଳେ ଚନ୍ଦନ ଚିତାରେ ଆଖିରେ କଜଳ ଗାର ହାତରେ କଙ୍କଣ ପାଦରେ ନୁପୁର ପାଦରେ ଅଳତାଗାର କଳା କାନୁ ପାଦରେ ଅଳତାଗାର ରଜା ଘର ପୁଅ ସେ ତ ଯଶୋଦାର ବେହ୍ଲା ଗୋ ସେ ତ ନନ୍ଦ ରାଜା ପିଲା ରଜା ଘର କୁଅ ସେ ତ ଯଶୋଦାର ଗେହ୍ଲା ଗୋ ସେ ତ ନନ୍ଦ ରାଜା ପିଲା କେଳି ରଙ୍ଗେ ମୋର କାଳିଆ କେଳି ରଙ୍ଗେ ମୋର କାଳିଆ କୀର୍ତ୍ତନ କଲା କଳା କାନୁ କାଳିଆ ସୁନା କେ ପିନ୍ଧି ଦେଇ ବରଣ ମାଳା କାନୁ କାଳିଆ ସୁନା କି ପିନ୍ଧି ଦେଇ ବରଣ ମାଳା। ବହୁତ ଧନ୍ୟବାଦ, ଆଉ ଏତେ ସୁନ୍ଦର ମାନେ ଆପଣଙ୍କର ସ୍ୱର ମଧ୍ୟ, ଆଉ ନିହାତି ଭାବରେ ଯିଏ ଥରେ ଶୁଣିବ ତ ମୋହି ହେଇଯିବ। ଆପଣ ଯେମିତି ଗୀତ ଗାଉଛନ୍ତି ପାଟିରେ ନ ହୁଏ କହି ଯିଏ ବି ଶୁଣିବ ଆପଣଙ୍କ ଗୀତ ସିଏ ହେଇଯିବ ମୋହି, ଆଉ ଶ୍ରୋତା ମାନଙ୍କ ବିମୁଗ୍ଧ ହେଇଯାଉଥିବେ। ଭଗବତ ପ୍ରଦତ୍ତ ଯାହା ଆମ ଠାରେ ବିଦ୍ୟା ଅଛି, ପାଣ୍ଡିତ୍ୟ ଅଛି, ସ୍ୱରର କିଛି ଆକର୍ଷଣ ଶକ୍ତି ଅଛି, ଯାହା ବି ଭଗବତ କୃପା ନିଜ ବୋଲି କିଛି ନା, ତାଙ୍କର ଇଚ୍ଛା ହେଲେ ସବୁ କିଛି ସମ୍ଭବ।